ଗାଁରେ ଖୋଲିଛି ଚିତ୍ରକଳା ପ୍ରଶିକ୍ଷଣ। ଯୁବ ଚିତ୍ରଶିଳ୍ପୀ ତଥା ଗାଁର ପୁଅ ପ୍ରଶାନ୍ତ ସାମନ୍ତରାୟ ଯୁବତୀ ଓ ଗୃହିଣୀମାନଙ୍କୁ ମାଗଣାରେ ଶିଖାଉଛନ୍ତି ପାରମ୍ପରିକ ପଟ୍ଟଚିତ୍ର କୌଶଳ। ଘର ନିକଟରେ ବିନାମୂଲ୍ୟରେ ଏହି ପେସାଦାର କୌଶଳ ଶିଖିବାକୁ ମିଳୁଥିବାରୁ ଶିକ୍ଷାର୍ଥୀଙ୍କ ଉତ୍ସାହ ଦେଖିବାକୁ ମିଳିଛି। 20ରୁ ଅଧିକ ସଂଖ୍ୟକ ମହିଳା ନିୟମିତ ଭାବେ ଶିଖିବାକୁ ଆସୁଥିବାରୁ ଆଗାମୀ ଦିନରେ ଏଠାରୁ ସୁଦକ୍ଷ ଶିଳ୍ପୀ ବାହାରିବା ସମ୍ଭାବନା ସୃଷ୍ଟି ହୋଇଛି। ଗାଁର ଦୁଇଜଣ ପ୍ରଶିକ୍ଷାର୍ଥୀ ମନୋରମା ସ୍ୱାଇଁ ଓ ମାମି ପ୍ରଧାନ କହିଛନ୍ତି ଯେ ଆମେ ବିଗତ 5 ମାସ ହେଲା ପ୍ରଶାନ୍ତଙ୍କ ନିକଟରୁ ପଟ୍ଟଚିତ୍ର ଆଙ୍କିବା ଶିଖିଛୁ। ପ୍ରଥମେ ତ ତୁଳି ଧରିବା ଆସୁନଥିଲା, ଏବେ ହାତୀ, ଘୋଡ଼ା, ମଣିଷ ମୁହଁ, ରାଧା, କୃଷ୍ଣ ଓ ଜଗନ୍ନାଥଙ୍କ ରୂପ ଆଙ୍କି ପାରୁଛୁ। ଏଭଳି ଭାବରେ ଗାଁରେ ପେସାଦାର ଚିତ୍ରକର ସୃଷ୍ଟି କରିବାର ଅଭିନବ ଉଦ୍ୟମକୁ ସାକାର କରିଛନ୍ତି କଟକ ଜିଲ୍ଲା ଡମପଡ଼ା ବ୍ଲକ ଢଅଁସର ଗାଁର ଚିତ୍ରକର ପ୍ରଶାନ୍ତ ସାମନ୍ତରାୟ। ଗାଁରେ ଥିବା ଏକ ସରକାରୀ କୋଠାକୁ ପ୍ରଶିକ୍ଷଣ କେନ୍ଦ୍ର ଭାବେ ବ୍ୟବହାର କରାଯାଉଥିବା ବେଳେ ପ୍ରଶିକ୍ଷାର୍ଥୀଙ୍କ ସଂଖ୍ୟା ବଢ଼ୁଥିବା ଦେଖାଯାଉଛି। ଯେହେତୁ ବାହାରୁ ଦୁବାଇ ଯାଇଛି, ବମ୍ବେ ଯାଇଛି, ଦିଲ୍ଲୀ ଯାଇଛି, ବହୁତ ଜାଗା ଯାଇକି ବୁଲିକି ପଟ୍ଟଚିତ୍ର ଶିଖିକି ମାନେ ବନେଇକି ଆସିଛି ସେଠି, ଆଉ ସେ ଜିନିଷକୁ ଆମ ଗାଁର ସେ ଯେହେତୁ ପୁଅ ମୋ ସାଙ୍ଗ, ସେ ଗୋଟେ ଆମ ଗାଁର ଗୋଟେ ଗୌରବ ବୋଲି ଆମେ ମନେ କରୁଛୁ। ଆଉ ମୁଁ ବି ତା ସାଙ୍ଗ ହୋଇଥିବାରୁ ମୁଁ ବି ମୋ ମାନେ ନିଜେ ନିଜେ ମୋତେ ମୋ ଗୌରବ ଲାଗୁଛି, ମୁଁ ନିଜେ ନିଜେ ବି ନିଜକୁ ଗୌରବ ମନେ କରୁଛି। ଆମ ସାର୍ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ସାମନ୍ତରାୟ, ସିଏ ଆମକୁ ଏଇ ଶିକ୍ଷା ଦେଇଛନ୍ତି, ପଟ୍ଟଚିତ୍ର ଶିକ୍ଷା ଦେଇଛନ୍ତି। ସିଏ ବାହାରେ ଯେବେ କରି ଶିଖିକି ଆସିଥିଲେ ତ ସିଏ ଆମକୁ ଏବେ ଶିଖାଉଛନ୍ତି। ମନୋରମା ଓ ମାମିଙ୍କ ପରି ଅନେକ ଯୁବତୀ ଓ ଗୃହିଣୀଙ୍କ ଉପସ୍ଥିତି ଏଠାରେ ଦେଖିବାକୁ ମିଳୁଛି। ଯୁବ ଚିତ୍ରଶିଳ୍ପୀ ପ୍ରଶାନ୍ତ ସାମନ୍ତରାୟଙ୍କ ଚିତ୍ରଶିକ୍ଷା ଗାଁ ମହିଳାଙ୍କ ପାଇଁ ସହଜ ସାବ୍ୟସ୍ତ ହୋଇଛି। ପ୍ରଶାନ୍ତ କଳାପଟାରେ ଚିତ୍ରଟିଏ ଆଙ୍କିଦେଲେ ପ୍ରଶିକ୍ଷାର୍ଥୀମାନେ କାଗଜ ଉପରକୁ ସହଜରେ ଉତାରି ଆଣନ୍ତି। କିଏ ପେନ୍ସିଲ ମୁନରେ ପୌରାଣିକ ଚରିତ୍ରକୁ ଆଙ୍କିବାର ପ୍ରୟାସ କରିଥାଏ, ତ ଆଉ କିଏ କାନ୍ଭାସ୍ ଉପରେ ତୁଳିରେ ରଙ୍ଗ ମାଖି ଚରିତ୍ରକୁ ଜୀବନ୍ତ ଉଠାଏ। ସମସ୍ତେ ମିଶି ପ୍ଲାଷ୍ଟିକ୍ ଓ କାଚ ବୋତଲଗୁଡ଼ିକୁ ଚିତ୍ରିତ କରି ମନଛୁଆ ରୂପ ଦେଇଥାନ୍ତି। ପ୍ରଶାନ୍ତ ଓ ତାଙ୍କର ପ୍ରଶିକ୍ଷାର୍ଥୀମାନେ ପ୍ରାକୃତିକ ରଙ୍ଗରେ ଆଙ୍କିଛନ୍ତି ବିଘ୍ନରାଜ ଗଣପତିଙ୍କ ଅପରୂପ ଚିତ୍ର ସାଙ୍ଗକୁ ଭିନ୍ନ ଭିନ୍ନ ନର୍ତ୍ତକୀ, ଫୁଲ ଆଉ ଅନେକ ପୌରାଣିକ ଚରିତ୍ର। ପ୍ରଶାନ୍ତ କହନ୍ତି, ମୋ ପାଖରୁ ଚିତ୍ର ଶିକ୍ଷା ନେଇ କେତେକ ରୋଜଗାର କରୁଥିବା ବେଳେ ଆଉ କେତେକ ଆର୍ଟ କଲେଜରେ ନାଁ ଲେଖାଇଛନ୍ତି। କେବଳ ରଘୁରାଜପୁର କାହିଁକି, ଆମ ଗାଁରୁ ମଧ୍ୟ ଶିଳ୍ପୀ ସୃଷ୍ଟି ହୁଅନ୍ତୁ ଭାବି ଏଭଳି ମାଗଣା ତାଲିମ ଦେଉଥିବା କହିଛନ୍ତି ପ୍ରଶାନ୍ତ। କେବଳ ଯେ ନାହିଁ ପୁରୀ ରଘୁରାଜ ପିଲା ଶିଖିବେ, ଆମ ଗାଁର ପିଲା ବି ଶିଖିପାରିବେ, ବାଙ୍କିର ବି ପିଲା ଶିଖିପାରିବେ। ତ କିଛି ଲୋକଙ୍କର ସାହାଯ୍ୟ ସହାନୁଭୂତି ଦ୍ୱାରା ମୁଁ ଧୀରେ ଧୀରେ ଏଇ କାମଟା ଆରମ୍ଭ କଲି। କିନ୍ତୁ ଯାହା ହେଉ, ମା ବେଲାବଳିକାର ଆଶୀର୍ବାଦରୁ ବର୍ତ୍ତମାନ ମୋ ପାଖରେ 25-30 ପିଲା ଶିଖୁଛନ୍ତି କାମ, ଆଉ ନିଜେ ବି କିଛି ପିଲା ରୋଜଗାରକ୍ଷମ ହୋଇସାରିଲେଣି, ଆଉ କିଛି ପିଲା ବି ଯାଇକି ନିଜେ ବି ଏବେ ପଢ଼ୁଛନ୍ତି, ଆର୍ଟ କଲେଜରେ ପଢ଼ୁଛନ୍ତି ଏ ମୋ ପାଖରୁ ଚିତ୍ର ଶିଖିକି। ଏଇଟା ବହୁତ ଗର୍ବ ଲାଗୁଛି। ଆଉ ମୋ ଗୁରୁ ମୋତେ ଶିଖାଇଥିଲେ ଯେ ଜୀବନରେ ଗୋଟେ ସଫଳ ହେବାକୁ ହେଲେ ଗୋଟେ ଉଚିତ ଛାତ୍ର ହିଁ ତିଆରି କରିବାକୁ ପଡ଼ିବ। ତେଣୁ ଯେହେତୁ ମୋ ପିଲାମାନେ ମୋ ପାଖରୁ ଶିଖିକି ଯାଇକି ଯେତେବେଳେ ମୋତେ ଆସିକି ବାଟରେ ଦେଖୁଛନ୍ତି, ନାଇଁ ସାର୍ ମୁଁ ଭଲ ଅଛି, କାମ ଶିଖିକି ରୋଜଗାର କରୁଛି, ସେତେବେଳେ ମୋତେ ଗର୍ବ ଅନୁଭବ କରୁଛି। ଯେହେତୁ ମୋ ଗୁରୁ ଯେତେବେଳେ ମୋତେ ନେଇ ଗର୍ବ କରିଥିଲେ, ମୁଁ ମୋ ପିଲାମାନଙ୍କୁ ନେଇ ବହୁତ ଗର୍ବ ଅନୁଭବ କରୁଛି। ପାରମ୍ପରିକ ପଟ୍ଟଚିତ୍ରକୁ ଲୋକପ୍ରିୟ କରିବା ସହିତ ଏହାକୁ ନେଇ ଜୀବିକାର ବାଟ ଦେଖାଇଛନ୍ତି ଚିତ୍ରଶିଳ୍ପୀ ପ୍ରଶାନ୍ତ ସାମନ୍ତରାୟ। ମାଗଣାରେ ସେ ଦେଉଥିବା ପ୍ରଶିକ୍ଷଣ ଆଗାମୀ ଦିନରେ ଗାଁରେ ସୃଷ୍ଟି କରିବ ଅନେକ କଳାକାର। କଟକ ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।